ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଦାବିପତ୍ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଜଳେଶ୍ୱର ସାମ୍ବାଦିକମାନଙ୍କ ପକ୍ଷରୁ ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ବିରୋଧରେ ରାଜ୍ୟପାଳଙ୍କୁ ତହସିଲଦାରଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଗତ 12 ତାରିଖ ସାମାନ୍ୟ ଟଙ୍କା ବାକିକୁ କେନ୍ଦ୍ର କରି ପୋଲିସ ଆକ୍ରୋଶର ଶିକାର ହୋଇଥିଲେ ସାମ୍ବାଦିକ ରାଜେଶ ପ୍ରଧାନ। ଏବେ ଆକ୍ରୋଶମୂଳକ ଭାବେ ପୋଲିସ ସାମ୍ବାଦିକଙ୍କୁ ଗିରଫ କରିବା ସହିତ ତାଙ୍କ ନାମରେ ବିଭିନ୍ନ ଦଫା ଲଗାଇ ଜେଲ୍କୁ ପଠାଇଛନ୍ତି। ତେଣୁ ଏହାର ଦୃଢ଼ ପ୍ରତିବାଦ କରି ଜଳେଶ୍ୱର ସାମ୍ବାଦିକ ସମୂହ ପକ୍ଷରୁ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଡିଜିପି, ପୋଲିସ, ଜିଲ୍ଲାପାଳ, ଏସ୍ପି ଏବଂ ପୂର୍ବାଞ୍ଚଳ ଆଇଜିଙ୍କୁ ଜଳେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଆଇଆଇସି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବାଲେଶ୍ୱରରୁ ବିମଳ କୁମାର ଦଳେଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।